ହାଏ ସାଙ୍ଗମାନେ, ମୁଁ ଆପଣଙ୍କ ସାନ ଭାଇ ସିକୁ। ଚିଲିକା 312ରେ ସ୍ୱାଗତ। ଆମେ ଏବେ ବାହାରି ପଡ଼ୁଛୁ ଜାଲ ପକାଇବା ପାଇଁ। ଦେଖିପାରୁଥିବେ, ଭାଇମାନେ ବହୁତ ମଜାରେ ଭିଡ଼ିଓ ନେଉଛନ୍ତି। ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଭିଡ଼ିଓଟିକୁ। ସାଙ୍ଗମାନେ, ଆଜି ଆମର ପ୍ଲାନ୍ କରିଛୁ ଏଇ ଚଢ଼େଇଗୁଆ ହିଲ୍ ଚାରିପାଖରେ ଜାଲ ଘେରେଇ କରି ମାଛ ଧରିବା अभी मजा आएगा ना भिड़ू। ପାଇଁ। ଦେଖିବା ମାଛ ଆଗକୁ କେତିକି ପଡ଼ୁଛି। ଆମେ ତ ଅଧିକ ଉତ୍ସାହ ଅଛୁ। ଆପଣ କ'ଣ ଦେଖିବାରେ ଉତ୍ସାହ ଅଛନ୍ତି? ତେବେ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବର୍ତ୍ତମାନ ଆମେ ଜାଲ ପକାଇବା ଆରମ୍ଭ रुको जरा, सबर करो। କରିଲୁ। ଆପଣ ଦେଖିପାରୁଥିବେ, ଆମ ଟିମ୍ ଏବେ କାତ ମାରି ମାରି ଜାଲ ପକାଇବାରେ ଲାଗିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମ ଟିମ୍ ଏବେ ବହୁତ ସ୍ପିଡ଼ରେ କାତ ମାରିବାରେ ଲାଗିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଏବେ ସନ୍ଧ୍ୟା ହେବାକୁ ଲାଗିଲାଣି। ଏବେ ତ ଜାଲ ସରିବାର ଟିକେ ଟିକେ ଲାଗୁଛି। ଫିର୍ ବି ଆହୁରି ଅଛି, ଲେଟ୍ ହେଇପାରେ। ଏବେ ତ ସନ୍ଧ୍ୟା ହେବାକୁ ଲାଗୁଛି। ଆମେମାନେ ଜାଲ ସାରିଲା ପରେ ଆମମାନଙ୍କ ଘରକୁ ଆମେମାନେ ଫେରିଯିବୁ। ଚଢ଼େଇଗୁଆ ହିଲ୍ ଠାରୁ ଆମେ ଏବେ ପ୍ରାୟ 300 ମିଟର ଦୂରରେ ଅଛୁ। ଆମର ଲକ୍ଷ୍ୟ ତା ପାଖ ପର୍ଯ୍ୟନ୍ତ ଜାଲ ପକାଇବା। अच्छा, ठीक है, समझ गया। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଚଢ଼େଇଗୁଆ ହିଲ୍ରେ। ଏହି ପାହାଡ଼ରେ ବହୁତ ବଡ଼ ବଡ଼ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଇତ୍ୟାଦି ମଧ୍ୟ ଥାଆନ୍ତି। ଆମେ ଏଠାରେ ଯେତେବେଳେ ଆଗରେ ଜାଲ ପକାଉଥିଲୁ, ବଡ଼ ବଡ଼ ମାଛ ଧରିଛୁ, କଙ୍କଡ଼ା ଧରିଛୁ, ଚିଙ୍ଗୁଡ଼ି ଧରିଛୁ ମଧ୍ୟ। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଉ ଯେ ଆମେ ଆପଣମାନଙ୍କୁ ଆହୁରି ୟାଠୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାଇ ପାରିବୁ। ଏହି ଚଢ଼େଇଗୁଆ ହିଲ୍କୁ ଅନେକ ପକ୍ଷୀମାନେ ଆସିଥାନ୍ତି ଓ ବିଶ୍ରାମ କରିଥାନ୍ତି। ଅନେକ ପର୍ଯ୍ୟଟକ ମଧ୍ୟ ବୁଲିବାକୁ ଆସିଥାନ୍ତି, କାହିଁକିନା ଏଇଟା ଗୋଟେ ଫେମସ୍ ଜାଗା ଆଉ ଏଠାରେ ଅନେକ ବିଷୟ ରହିଛି ଯେ କି ଅନେକ ପର୍ଯ୍ୟଟକ ମାନେ ବୁଲନ୍ତି, ଫଟୋ ଉଠାନ୍ତି, ଭିଡ଼ିଓ କରନ୍ତି। ଏଠାରେ ବହୁତ ବଡ଼ ବଡ଼ ମାଛ ମଧ୍ୟ ଆମେମାନେ ପାଇଛୁ, ମାଛ ଇତ୍ୟାଦି ଜିନିଷ ମଧ୍ୟ ପାଇଛୁ। ଏଠାରେ ଭ୍ୟୁ ବି ଅନ୍ୟ ପ୍ରକାର ଆସିଥାଏ। ଆପଣ ଯଦି ଏଠାକୁ କେବେ ବୁଲିବାକୁ ଆସିଛନ୍ତି, ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତ ଏବେ ଜାଲ ପକାଇ ଦେଇଛୁ। ଦେଖାଯାଉ, ସକାଳେ ଆସିବା ଜାଲ ଉଠାଇବା ପାଇଁ, କ'ଣ ମାଛ ପଡ଼ୁଛନ୍ତି ଆମେ ଆପଣମାନଙ୍କୁ ଦେଖାଇବୁ। ଆଉ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମମାନଙ୍କ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସାଙ୍ଗମାନେ, ଆମର ଏବେ ସଇଲା ଜାଲ ପକା। କାଲି ଆମ ଟିମ୍ ଆସିବେ ସକାଳୁ ସକାଳୁ ଜାଲ ଉଠେଇବା ପାଇଁ। ଜାଲ ଉଠେଇବା ପରେ କ'ଣ ମାଛ ଆମମାନଙ୍କୁ ମିଳିଲା, ଆମେ ଆପଣମାନଙ୍କୁ ଦେଖାଇବୁ। ଯଦି ଆମମାନଙ୍କର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେମାନେ ଚାଲୁ ଆମ ଘରକୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଧନ୍ୟବାଦ।